ନାରୀ ପୁରୁଷ ସମାନତା ଭାବରେ ସୁଦୃଢ଼ ମୂଳଦୁଆରୁ ଆମେ ଏକ ଜାତି ଭାବରେ ଯାତ୍ରା ଆରମ୍ଭ କରିଛନ୍ତି। ସ୍ୱାଧୀନତା ସଂଗ୍ରାମ ସମୟରେ ମହାତ୍ମା ଗାନ୍ଧୀଙ୍କ ଜନ ଆନ୍ଦୋଳନ ମହିଳାମାନଙ୍କୁ ଏରୁଣ୍ଡି ଡେଇ ବାହାର ଦୁନିଆରେ ପାଦ ରଖିବାକୁ ଅନୁପ୍ରାଣିତ କରିଥିଲା। ସେହି ଦିନଠାରୁ ଆମ ସମାଜ ଏବଂ ବିଶେଷ କରି ଆମ ମହିଳାମାନେ ଏକ ଉନ୍ନତ ଭବିଷ୍ୟତ ଗଠନ କରିବା ପାଇଁ ସ୍ୱପ୍ନ ଦେଖି ଆସୁଛନ୍ତି। ମହିଳାଙ୍କ ପାଇଁ ଅନୁକୂଳ ହେଉନଥିବା କୁସଂସ୍କାର ଓ କୁପ୍ରଥାଗୁଡ଼ିକୁ ଆଇନ କିମ୍ବା ସଚେତନତା ମାଧ୍ୟମରେ ଦୂର କରାଯାଉଛି। ଏହାର ସକାରାତ୍ମକ ପ୍ରଭାବ ସମାଜ ଉପରେ ପଡ଼ୁଥିବା ଲକ୍ଷ୍ୟ କରାଯାଉଛି। ଆଜିର ସଂସଦରେ ମହିଳାମାନଙ୍କ ପ୍ରତିନିଧିତ୍ୱ ସର୍ବାଧିକ ରହିଛି। ମହିଳା ଦିବସ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ କଥା ମୋ କଥା ଶୀର୍ଷକ ସ୍ତମ୍ଭରେ ନାରୀ ସଶକ୍ତିକରଣକୁ ନେଇ କିଛି ଏଭଳି ବାର୍ତ୍ତା ଦେଇଛନ୍ତି। ପିଲାଟି ଦିନରୁ ସମାଜରେ ନାରୀର ସ୍ଥିତିକୁ ନେଇ ସେ ଚିନ୍ତିତ ରହିଆସୁଥିବା ଲେଖିଛନ୍ତି ଦ୍ରୌପଦୀ। ଗୋଟିଏ ପକ୍ଷରେ କନ୍ୟା ସନ୍ତାନକୁ ଆଦର କରାଯାଏ ଓ ଶୁଭ ଦିନରେ ପୂଜା କରାଯାଏ, ଅପର ପକ୍ଷରେ ତା ବୟସର ପୁଅମାନଙ୍କ ତୁଳନାରେ ସମାଜରେ ତା ପାଇଁ ଯେ ସୁବିଧା ସୁଯୋଗ ଉଣା ତାହା ଖୁବ୍ ଶୀଘ୍ର ସେ ଜାଣିପାରେ। ପୁଣି ଗୋଟିଏ ପଟେ ନାରୀକୁ ତାର ଅନ୍ତର୍ନିହିତ ପ୍ରଜ୍ଞା ପାଇଁ ସମ୍ମାନ ଦିଆଯାଏ ଏବଂ ସମସ୍ତଙ୍କ ଯତ୍ନ ନେଉଥିବାରୁ ତାକୁ ପରିବାରର କେନ୍ଦ୍ର ଭାବରେ ବିବେଚନା କରାଯାଏ। ଅପରପକ୍ଷେ ପରିବାରର କିମ୍ବା ତା ନିଜ ବିଷୟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା କ୍ଷେତ୍ରରେ ତାର ଭୂମିକା ସୀମିତ ବୋଲି ମହାମହିମ ଲେଖିଛନ୍ତି। ଏପରିକି ବ୍ୟକ୍ତିଗତ ସ୍ତରରେ ଆମ ମଧ୍ୟରୁ ଅନେକ ପୁରୁଷ ଓ ମହିଳାଙ୍କୁ ସମାନ ବୋଲି ବିଚାର କରୁଥିବା ବେଳେ ସାମୂହିକ ସ୍ତରରେ ସମାଜର ଅଧା ଲୋକ ନାରୀମାନଙ୍କ ଉପରେ କଟକଣା ଲଦି ଦିଅନ୍ତି, ଯେଉଁଥିପାଇଁ ପୁରୁଣା ଅଭ୍ୟାସ ପରି ପୁରୁଣା ରୀତିନୀତି ଓ ପରମ୍ପରା ସାମାଜିକ ସ୍ତରରେ ଚାଲୁ ରହିଛି। ଏହା ହିଁ ସବୁ ମହିଳାଙ୍କର କରୁଣା କାହାଣୀ। ଏକବିଂଶ ଶତାବ୍ଦୀରେ ମଧ୍ୟ ଅନେକ ରାଷ୍ଟ୍ରର ମହିଳାମାନେ ରାଷ୍ଟ୍ର ମୁଖ୍ୟ କିମ୍ବା ଶାସନ ମୁଖ୍ୟ ହୋଇପାରିନାହାନ୍ତି। ପୃଥିବୀରେ ଏମିତି କିଛି ସ୍ଥାନ ଅଛି ଯେଉଁଠି ଝିଅ ପାଇଁ ସ୍କୁଲ ଯିବା ମଧ୍ୟ ଜୀବନ ମରଣର ପ୍ରଶ୍ନ ବୋଲି ରାଷ୍ଟ୍ରପତି ଲେଖିଛନ୍ତି। ଅତୀତରେ ଭାରତରେ ମହିଳାମାନେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଥିଲେ। ସେମାନଙ୍କ ବୀରତ୍ୱ, ପାଣ୍ଡିତ୍ୱ ଓ ପ୍ରଶାସନିକ ଦକ୍ଷତା ବିଷୟରେ ଆମ ପୁରାଣ ଓ ଇତିହାସରେ ମଧ୍ୟ ଉଲ୍ଲେଖ ରହିଛି। ଆଜିର ମହିଳାମାନେ ନିଜ ନିଜର ରୁଚି ଅନୁଯାୟୀ ଦେଶ ଗଠନ କ୍ଷେତ୍ରରେ ଅଂଶଗ୍ରହଣ କରୁଛନ୍ତି। କର୍ପୋରେଟ୍ ସଂସ୍ଥାର ନେତୃତ୍ୱ ନେବାଠାରୁ ସୈନ୍ୟ ବାହିନୀରେ କାର୍ଯ୍ୟ କରୁଛନ୍ତି, ତଥାପି ମହିଳାମାନଙ୍କୁ କର୍ମକ୍ଷେତ୍ର ଓ ପରିବାର ଉଭୟ ସ୍ଥାନରେ ନିଜର ପାରଦର୍ଶିତାର ପ୍ରମାଣ ଦେବାକୁ ପଡ଼ୁଛି। ଯେଉଁଥିପାଇଁ ଅଭିଯୋଗ ନ କଲେ ବି ମହିଳାମାନେ ସମାଜ ସେମାନଙ୍କ ଉପରେ ଆସ୍ଥା ରଖୁ ବୋଲି ଆଶା କରନ୍ତି। ସେପଟେ ପ୍ରତିନିଧିମୂଳକ ସଂସ୍ଥାରେ ଉପର ସ୍ତରକୁ ଗଲେ ମହିଳାମାନଙ୍କର ସଂଖ୍ୟା ହ୍ରାସ ପାଉଛି। କେବଳ ରାଜନୀତି ନୁହେଁ, ଅମଲାତନ୍ତ୍ର, ନ୍ୟାୟପାଳିକା ଓ କର୍ପୋରେଟ୍ ସଂସ୍ଥା ଆଦିରେ ମଧ୍ୟ ଏ ବ୍ୟବସ୍ଥା ଦେଖିବାକୁ ମିଳୁଛି। ସାକ୍ଷରତା ହାର ଅଧିକ ଥିବା ରାଜ୍ୟଗୁଡ଼ିକରେ ଏହା ଦେଖିବାକୁ ମିଳୁଥିବାରୁ ଶିକ୍ଷା କେବଳ ମହିଳାଙ୍କ ଆର୍ଥିକ ଓ ରାଜନୈତିକ ସ୍ୱାବଲମ୍ବନକୁ ଯେ ସୁନିଶ୍ଚିତ କରେ ନାହିଁ ଏକଥା ସ୍ପଷ୍ଟ। ତେଣୁ ନାରୀ ପୁରୁଷ ମଧ୍ୟରେ ଥିବା ଭେଦଭାବ ଚିହ୍ନଟ କରାଯାଇ ତାର ଦୂରୀକରଣ ପାଇଁ ଉପଯୁକ୍ତ ପଦକ୍ଷେପ ନିଆଯିବା ଉଚିତ ବୋଲି ସ୍ତମ୍ଭରେ ଉଲ୍ଲେଖ ହୋଇଛି। ରକ୍ଷଣଶୀଳତା କାରଣରୁ ଉଭୟ ଶିକ୍ଷା ଓ ଚାକିରି କ୍ଷେତ୍ରରେ ମହିଳାମାନେ ପୁରୁଷଙ୍କଠାରୁ ବହୁ ପଛରେ ପଡ଼ିଛନ୍ତି। ଉପଯୁକ୍ତ ସୁଯୋଗ ପାଇଲେ ଅନେକ ସମୟରେ ମହିଳାମାନେ ଶିକ୍ଷା କ୍ଷେତ୍ରରେ ପୁରୁଷମାନଙ୍କୁ ଅତିକ୍ରମ କରିଯାଉଛନ୍ତି, ଯେଉଁଥିପାଇଁ ଭାରତ ବିଶ୍ୱରେ ନାରୀ ପୁରୁଷ ସମାନତାର ପଥ ପ୍ରଦର୍ଶକ ହେବ। ମଣିଷ ଜାତିର ପ୍ରଗତିରେ ମହିଳାମାନଙ୍କୁ ସମାନ ଅଂଶୀଦାର କରାଗଲେ ପୃଥିବୀ ଆହୁରି ସୁନ୍ଦର ହୋଇପାରିବ। ନାରୀ ମୁକ୍ତିର କାହାଣୀ ମନ୍ଥର ଗତିରେ ଆଗକୁ ଚାଲିଛି। ନାରୀ ପୁରୁଷ ସମାନତାର ବିଚାର ପ୍ରୋତ୍ସାହିତ ପାଇଁ ମାତୃତ୍ୱରେ ନେତୃତ୍ୱ ନିହିତ ଭାବନା ଉଜାଗର କରାଯିବା ଆବଶ୍ୟକ। ବେଟି ବଚାଓ ବେଟି ପଢ଼ାଓ ଭଳି ଅନେକ ସରକାରୀ କାର୍ଯ୍ୟକ୍ରମ ସିଧାସଳଖ ମହିଳାମାନଙ୍କୁ ସଶକ୍ତ କରିବା ଦିଗରେ ଗୋଟିଏ ଗୋଟିଏ ଉପଯୁକ୍ତ ପଦକ୍ଷେପ। ଭାରତର ସ୍ୱାଧୀନତାର ଶତବାର୍ଷିକୀ ପର୍ଯ୍ୟନ୍ତ ଲମ୍ବି ଥିବା ଏହି ଅମୃତକାଳ ଆମ ଝିଅମାନଙ୍କର, ବିଶ୍ୱର ସର୍ବବୃହତ ଗଣତନ୍ତ୍ରର ରାଷ୍ଟ୍ରପତି ଭାବେ ତାଙ୍କର ନିର୍ବାଚିତ ହେବା ମହିଳା ସଶକ୍ତିକରଣ ମହାଗାଥାର ଏକ ଅଂଶବିଶେଷ ବୋଲି ଉଲ୍ଲେଖ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।